ଶିକ୍ଷାଳୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭିତ ବିକଶିତ ଭାରତ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଗର୍ବର ସହିତ ସହଭାଗିତା। ଏହି କାର୍ଯ୍ୟକ୍ରମର ଥିମ୍ ହେଉଛି ଆମ ଆତ୍ମନିର୍ଭରଶୀଳ ଭାରତ। ଏହି କାର୍ଯ୍ୟକ୍ରମ ତଥା ପ୍ରକଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୂତନ ଚିନ୍ତାଧାରା ଏବଂ ଭାବନା ଭରିଦେବା ହେଉଛି ଆମେ ଚାହୁଁଅଛୁ। ସମସ୍ତେ ଆମେ ଆଗେଇ ଯାଇ 2047 ମସିହା ପର୍ଯ୍ୟନ୍ତ ବିକଶିତ ଭାରତ ଏବଂ ସମୃଦ୍ଧ ଭାରତ ଗଢ଼ି ତୋଳିବା। ଆଜି ମୁଁ ଆପଣଙ୍କ ସାମ୍ନାକୁ ଏକ ବିଷୟବସ୍ତୁ ଆଣିଛି, ଯାହା ମୋ ମନରେ ସର୍ବଦା ଅଙ୍କୁରିତ ହେଉଅଛି। ତାହା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଏକ ପ୍ରଶ୍ନ ରଖିବାକୁ ଚାହୁଁଛି, ଯାହା ହେଉଛି, ଆମ ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ, କିନ୍ତୁ ଆମ ଦେଶର, ଆମ ରାଜ୍ୟର ଲୋକମାନେ କୃଷିକୁ ଛାଡ଼ି ଦାଦନ ଖଟିବାକୁ ଚାହୁଁଛନ୍ତି। କିନ୍ତୁ ପଞ୍ଜାବ ଭଳି ରାଜ୍ୟରେ ଶିକ୍ଷିତ ଲୋକମାନେ ମଧ୍ୟ କୃଷି କରିବାକୁ ଭଲ ପାଉଛନ୍ତି। ତେଣୁ ମୁଁ ପ୍ରକଳ୍ପଧାରୀ ଶୁଭଲକ୍ଷ୍ମୀ ସାହୁ, ମୁଁ ନିବେଦିତା ନାୟକ, ଟ୍ୱିଙ୍କଲ ନାୟକ, ଆମେ ଆପଣଙ୍କ ସାମ୍ନାକୁ ଏକ ସମାଧାନର ବାଟ ନେଇ ଆସିଛୁ। ଫାର୍ମର ଅର୍ଥ ହେଉଛି ଆଧୁନିକ ପ୍ରଯୁକ୍ତି ବା ଡିଜିଟାଲ ଉପକରଣ। ଏହି କୃଷିକୁ ଆମେ ଡିଜିଟାଲ କୃଷି ବା ପ୍ରିସିଜନ ଫାର୍ମ ବୋଲି କହିଥାଉ। ଆମେ ଏହି ପ୍ରୋଜେକ୍ଟ ମାଧ୍ୟମରେ ସ୍ମାର୍ଟ କୃଷିକୁ ଦେଖେଇଛୁ। ସର୍ବପ୍ରଥମେ ତ ଆମେ ଏଠାରେ ପ୍ରାକୃତିକ ଶକ୍ତି ବା ସୌର ଶକ୍ତି ଯାହା କହନ୍ତି, ତାହାକୁ ନେଇଛୁ, କାରଣ ଏହା ଆମ ବିଦ୍ୟୁତକୁ ସଂରକ୍ଷଣ କରିପାରିବ, ଯାହା ସହିତ ସ୍ମାର୍ଟ ଫାର୍ମିଂର ଉତ୍ସ ବଢ଼ିପାରିବ। ତାହାପରେ ଆମେ ମିଶ୍ରିତ କୃଷି ନେଇଛୁ, ଯାହାକି ଆମର କୃଷି କ୍ଷେତ୍ର ପାଖରେ ମତ୍ସ୍ୟ ଚାଷ ଏବଂ ମତ୍ସ୍ୟ ଚାଷ ପାଖରେ ଗୋଶାଳା ରହିଛି। ତାପରେ ଆମେ ପଶୁପାଳନକୁ ନେଇଛୁ। ପଶୁପାଳନ ଦ୍ୱାରା ଆମର କ'ଣ ଲାଭ ହେବ? ଯେପରିକି ଗାଈ ଆମକୁ କ୍ଷୀର ଦିଏ ଏବଂ କ୍ଷୀରରୁ ଘିଅ, ଲହୁଣୀ ଇତ୍ୟାଦି ଇତ୍ୟାଦି ହେଉଥାଏ ଏବଂ ତାହାର ମଳତ୍ୟାଗରୁ ଆମର କୃଷିରେ ବହୁତ ସାହାଯ୍ୟ ହୋଇଥାଏ। ତାହାପରେ ଆମେ ଏଠାରେ ଏକ ଛୋଟ ପୋଖରୀ ନେଇଛୁ, ଯାହାକି ଆମେ ମତ୍ସ୍ୟ ଚାଷ କରିପାରିବୁ। ମତ୍ସ୍ୟ ଚାଷ କରିବା ସହିତ ଆମେମାନେ ମଧ୍ୟ ବର୍ଷା ଜଳକୁ ସଂରକ୍ଷଣ କରିପାରିବୁ। ଏଠାରେ ମୁଁ ଅନେକ ପ୍ରକାର କୃଷି ନେଇଛି। ଧନ୍ୟବାଦ। ଆମେ ଏଠାରେ ପ୍ରୋଜେକ୍ଟ ମାଧ୍ୟମରେ ସ୍ମାର୍ଟ କୃଷିକୁ ଦେଖେଇଛୁ। ସର୍ବପ୍ରଥମେ ଆମେ ପ୍ରାକୃତିକ ଶକ୍ତି ବା ସୂର୍ଯ୍ୟ ଶକ୍ତି ଯାହାକୁ କହନ୍ତି, ସେହି ଶକ୍ତିରେ ଆମର ବିଦ୍ୟୁତ ସଂରକ୍ଷଣ ହେବା ଦ୍ୱାରା ବିଦ୍ୟୁତ ସଂରକ୍ଷଣ ହେଉଛି ଏବଂ ଏହାପରେ ଆମେ ଏଠାରେ ମିଶ୍ରିତ କୃଷି କରିଛୁ। କୃଷି ପାଖରେ ଆମେ ମତ୍ସ୍ୟ ଚାଷ, ମତ୍ସ୍ୟ ଚାଷ ପାଖରେ ଆମେ ଗୋଶାଳନ ରଖିଛୁ। ଆମର ମିଶ୍ରିତ କୃଷିରେ ମୁଁ ଏଠାରେ କୃଷି କରିବା ସଙ୍ଗେ ସଙ୍ଗେ ମତ୍ସ୍ୟ ଚାଷ ଓ ଗୋଶାଳନ ମଧ୍ୟ କରିପାରୁଛି। ଏହାପରେ ଆମେ ମତ୍ସ୍ୟ ଚାଷ କଥାକୁ ଯିବା। ମତ୍ସ୍ୟ ଚାଷ, ଏଇ ଛୋଟ ପୋଖରୀ ମାଧ୍ୟମରେ ମୁଁ ମତ୍ସ୍ୟ ଚାଷ କରିଛି, ଯେଉଁଥିରେ ଆମେ ବର୍ଷା ଜଳ ମଧ୍ୟ ସଂରକ୍ଷଣ କରି ରଖିପାରିବା ଏବଂ ମାଛମାନଙ୍କର ଚାଷ ମଧ୍ୟ କରିପାରିବା। ଏହାପରେ ଗୋଶାଳନ। ଗୋଶାଳନରେ ଆମେମାନେ ପଶୁମାନଙ୍କୁ ରଖିଛୁ, ଯେଉଁଥିରେ ଗାଈ ଅଛି। ଗାଈ ଆମର ଅନେକ ସାହାଯ୍ୟ କରିଥାଏ, ଯେପରିକି ଆମକୁ କ୍ଷୀର ଦେଇଥାଏ, କ୍ଷୀରରୁ ଲହୁଣୀ, ଲହୁଣୀରୁ ଘିଅ ଇତ୍ୟାଦି ଏବଂ ତାହାର ମଳତ୍ୟାଗରୁ ଆମର କୃଷି କ୍ଷେତ୍ରରେ ଲାଗିଥାଏ। ଏଇ କୃଷିରେ ଆମର ବହୁତ ଉପକାର ଆସିଥାଏ। ଏଠାରେ ଆମେ ଜଳ ସଂରକ୍ଷଣ କରି ରଖିପାରିବା। ଏଇଟା ଆମର ବିନା ମାଟିରେ ଗଛ, କେବଳ ପାଣିରେ ହିଁ ଏ ଗଛ ହୋଇଥାଏ ଏବଂ ଏହା ବୁନ୍ଦା ଜଳସେଚନ, ଯାହାକି ଅଳ୍ପ ପାଣି ଖର୍ଚ୍ଚ ହୋଇଥାଏ ଆଉ ଏବଂ ଅଧିକ ପାଣି ନଷ୍ଟ ହୋଇନଥାଏ।